ପୁଣି ବଢ଼ିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନ କଡ଼ୁଆ ମନି ଲଣ୍ଡ୍ରିଙ୍ଗ ମାମଲାରେ ଗିରଫ ହେବାର ପ୍ରାୟ ଏକ ସପ୍ତାହ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଚଢ଼ାଉ କରିଛି। କୋଲକାତାର ଏକ କମ୍ପାନୀ ସହ ସମ୍ପୃକ୍ତି ଥିବା ହୱାଲା ଟ୍ରାନ୍ଜାକ୍ସନ୍ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଜୈନଙ୍କ ବାସଭବନରେ ତଲାସି କରିଛି। ଦିଲ୍ଲୀସ୍ଥିତ ତାଙ୍କ ଘର ସହିତ ତାଙ୍କ ସମ୍ପର୍କିତ ଅନ୍ୟ ସ୍ଥାନରେ ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ଜୈନଙ୍କ ଗିରଫଦାରୀ ଘଟଣାରେ ବିଜେପି ଏବଂ ଆପ୍ ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ତେବେ ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ପ୍ରତିନିଧି ଯୋଡ଼ି ସାରିଛନ୍ତି ଅଧିକ ଅପଡେଟ୍ ସହିତ। ଗଗନ, ଯଦି ଦେଖିବା ଯେ କେଉଁଠି କେଉଁଠି ବର୍ତ୍ତମାନ ରେଡ୍ କରାଯାଉଛି, କିଛି ସୂଚନା ଆସିଲାଣି? କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସତ୍ୟେନ୍ଦ୍ର ଜୈନଙ୍କ ପାଇଁ ଅଡୁଆ ଥମିବାର ନାଁ ନେଉନି। ଦେଖ, ନିଶ୍ଚିତ ଭାବେ ଗିରଫ ହେଲା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତାଙ୍କର ଯୋଉ ଅଡୁଆ ସୂତା ଖୋଲୁଛି ବୋଲି କୁହାଯାଇପାରେ। କାହିଁକିନା ଦେଖିବେ 2019ରେ ଯୋଉ ଦିଲ୍ଲୀ ହାଇକୋର୍ଟଙ୍କର ଜଜମେଣ୍ଟ ଥିଲା, ସେହି ଆଧାରରେ ବର୍ତ୍ତମାନ ଇଡି ତାଙ୍କୁ ଗିରଫ କରିବା ସହିତ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ଉ କରୁଛି। ଗୋଟେ ସପ୍ତାହ ହେଇଗଲାଣି ତାଙ୍କୁ ଗିରଫ ହେଇଥିଲା, ଏବଂ ଆଜି ଯୋଉ ରହିଛି ଚଢ଼ଉ ରହିଛି, ପାଖାପାଖି 6ଟି ଲୋକେସନରେ ବର୍ତ୍ତମାନ ଚଢ଼ଉ କରାଯାଇଛି। ତାଙ୍କର ଦିଲ୍ଲୀ ଏବଂ ଗୁଡଗାଓଁ ବାସଭବନ ସହିତ ତାଙ୍କର ଯୋଉ ଅଫିସ ଥିଲା, ଯୋଉଠି ସେ ରେସିଡେନ୍ସ ପର୍ପୋଜ ରେ ୟୁଜ କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ, ସେଠି ମଧ୍ୟ ଚଢ଼ଉ କରାଯାଇଛି। ତେବେ ନୋ ଡାଉଟ ଦେଖିଲେ ଯୋଉ ହାୱାଲା କାଣ୍ଡ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ଅର୍ଥ ଅନିୟମିତତା, ପାଖାପାଖି 3-4ଟି କମ୍ପାନୀ ବେନାମୀ କମ୍ପାନୀ ଥିଲା, ଯୋଉଟାର କି ମାଲିକାନା ଇଣ୍ଡାଇରେକ୍ଟଲି ତାଙ୍କ ନାଁରେ ଥିଲା, ଡାଇରେକ୍ଟଲି ତାଙ୍କ ନାଁ ନଥିଲା। ତାଙ୍କ ମିସେସଙ୍କ ନାଁରେ ସେ କମ୍ବାଇନ୍ କରିକି ଜଏଣ୍ଟ ଆସୋସିଏଟ କ୍ରିଏଟ୍ କରିଥିଲେ, ଯାହାକୁ ନେଇ କିଛି ଦିନ ପୂର୍ବରୁ ସ୍ମୃତି ଇରାନୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରେସମିଟ୍ କରି କିଛି ତଥ୍ୟ ଦେଇଥିଲେ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେଜରିୱାଲ ତାପରେ ଗୋଟେ କ୍ଲାରିଫିକେସନ ରଖିଥିଲେ ଯେ ମୋ ମନ୍ତ୍ରୀ ଏଥିରେ ସମ୍ପୃକ୍ତି ନାହିଁ, ତାଙ୍କୁ ଗୋଟେ ଟାର୍ଗେଟ କରାହଉଛି, ଏବଂ ଯେହେତୁ ଆଗକୁ ହିମାଚଳ ଇଲେକ୍ସନ ରହିଛି, ତାଙ୍କୁ ମୁଁ ପ୍ରଭାରୀ କରିଛି ସେଠି, ସେଥିପାଇଁ ଇଏ ଗୋଟେ ଟାର୍ଗେଟ କରାହଉଛି। କିନ୍ତୁ ସ୍ମୃତି ଇରାନୀ ତାର କ୍ଲାରିଫିକେସନ ରଖିଥିଲେ ଯେ କେନ୍ଦ୍ରୀୟ ସଂସ୍ଥା ଉପରେ ପ୍ରଶ୍ନ ଉଠେଇବା ବର୍ତ୍ତମାନ ଅନେକ ରାଜନୈତିକ ଦଳଙ୍କର ଗୋଟେ ନୀତିଗତ ଅଭ୍ୟାସ ହେଲାଣି। କୋଉଠି ବି ଯଦି କିଛି ଆଲିଗେସନ ଆସୁଛି, ସେ ସିବିଆଇ ହଉ ସେ ଇଡି ହଉ, ଯଦି ତାଙ୍କୁ କାହାକୁ ଗିରଫ କରାହଉଛି, କାହାକୁ ନୋଟିସ ହଉଛି, କାହାକୁ ସମନ ହଉଛି, ସିଧାସଳଖ ସେମାନେ କେନ୍ଦ୍ର ସରକାରକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ସିଏ କୋଉଠି ନା କୋଉଠି 2019ର ଯୋଉ ଦିଲ୍ଲୀ ହାଇକୋର୍ଟଙ୍କର ଜଜମେଣ୍ଟ ଥିଲା, ସେ ଜଜମେଣ୍ଟକୁ ହିଁ ସେ ଶୋ କରିଥିଲେ, ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ପାଖାପାଖି 16 କୋଟି 39 ଲକ୍ଷ ଟଙ୍କା ଏମିତି ସମ୍ପତ୍ତି ଥିଲା, ଯୋଉଟାରେ କି ସେ ଟ୍ୟାକ୍ସ ଭରିନଥିଲେ। ତେଣୁ ଇଏ ଗୋଟେ ଟ୍ୟାକ୍ସ ଫାଙ୍କିବା ଭଳି ଗୁରୁତର ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଏବଂ ଅନେକ ଗୁଡିଏ ଦିଲ୍ଲୀର ଯୋଉ ଜାଗା ରହିଛି ଯୋଉଟା କି ତାଙ୍କ କମ୍ପାନୀ ନାଁରେ ଇଣ୍ଡାଇରେକ୍ଟଲି ସେ ତାଙ୍କ ନାଁକୁ କରିନେଇଛନ୍ତି। ଯେମିତିକି ଆପଣ ଗୋଟେ ଜାଗାରେ ଅଧିକ ଜାଗା ଥିଲେ ତାକୁ ଆପଣ ଇଲେକ୍ସନ ସମୟରେ ଶୋ କରିବାର କଥା, ସେ କଥାକୁ ମଧ୍ୟ ସେ ଶୋ କରିନେଇଥିଲେ। ତେଣୁ କୋଉଠି ନା କୋଉଠି ଏକାଧିକ ଅଡୁଆ ତାଙ୍କ ପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଡୁଆ ସାମ୍ନା କରୁଛି। କେବଳ ସିଏ ଅଡୁଆର ପଡୁନାହାନ୍ତି, ଏଠି ଦିଲ୍ଲୀରେ ସରକାର ମଧ୍ୟ ଅଡୁଆର ପଡୁଛନ୍ତି। କାହିଁକିନା ଦେଖିବେ କମଳାକାନ୍ତ, ସେମାନେ ଯୋଉ ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେତେବେଳେ ଆଲିଗେସନ ଆସିଲା ତାଙ୍କୁ ପଦରୁ ହଟେଇ ଦେଇଥିଲେ, କିନ୍ତୁ ସତ୍ୟେନ୍ଦ୍ର ଗିରଫ ହେଲା ପରେ ମଧ୍ୟ ତାଙ୍କ ନାଁରେ ଦିଲ୍ଲୀ ହାଇକୋର୍ଟ ଜଜମେଣ୍ଟ ହେଲା ପରେ ମଧ୍ୟ ପୂର୍ବରୁ ତାଙ୍କୁ ବର୍ତ୍ତମାନ ସେ ମନ୍ତ୍ରୀ ପଦ ରହିଛନ୍ତି। ତେଣୁ ୟାକୁ ନେଇକି କୋଉଠି ନା କୋଉଠି ବିଜେପି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ତେବେ ନିଶ୍ଚିତ ଭାବେ ତାଙ୍କର ଅଡୁଆ ବଢୁଛି, ଏବଂ ଇଡି ଆଜି କେଉଁ କେଉଁ ତଥ୍ୟ ହାସଲ କରୁଛି ବା ପରବର୍ତ୍ତୀ ଷ୍ଟେପ୍ କ'ଣ ନେଉଛି, ତା ଉପରେ କୋଉଠି ନା କୋଉଠି ପୁରା ଦେଶବାସୀଙ୍କ ନଜର ରହିଛି। ନିହାତି, ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ରହିଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି। ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ଇଡିର ବଡ଼ ଆକ୍ସନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ଯିଏ ଆପ୍ର ନେତା ରହିଛନ୍ତି, ତାଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ରେଡ୍ କରାଯାଉଛି।